ହାତ ବିଷୟରେ କହିବା ପୂର୍ବରୁ ହାତର ଗଠନ, ହାତର ପ୍ରକାର ଏବଂ କେଉଁ ହାତ କିପରି ଫଳ ଦିଏ ସେ ବିଷୟରେ ଟିକେ କହିବି। ହାତ ଦୁଇ ଭାଗରେ ବିଭକ୍ତ। ପ୍ରଥମ ହାତ ଉପରି ଭାଗ, ଇଏ ହେଲା ଉପରି ଭାଗ, ଇଏ ହେଲା ତଳ ଭାଗ। ଭୌତିକ ଦୃଷ୍ଟିରୁ ଆମ ଶରୀର 5ଟି ତତ୍ତ୍ୱରେ ଗଢ଼ା। ଗୋଟିଏ ପୃଥିବୀ ତତ୍ତ୍ୱ, ବାୟୁ ତତ୍ତ୍ୱ, ଜଳ ତତ୍ତ୍ୱ, ଅଗ୍ନି ତତ୍ତ୍ୱ, ଏହିପରି 5ଟା ତତ୍ତ୍ୱରେ ଗଢ଼ା। ଏହାକୁ ଦୃଷ୍ଟିରେ ରଖି, ଏହାର ରୂପକୁ ଦେଖି ହାତ ବି ଏହି ଭୌତିକ ଦୃଷ୍ଟିରୁ 5 ଭାଗରେ 5ଟା ତତ୍ତ୍ୱରେ ଗଢ଼ାଯାଇଛି। ରୂପକୁ ଦେଖି ହାତ ଆକାର, ପ୍ରକାର, ହାତ ସମୃଦ୍ଧିଶାଳୀ କି ନୁହେଁ ଇଏରେ ବଣ୍ଟା ଯାଇଛି। ଭିତର ହାତକୁ ଦେଖିବା ପୂର୍ବରୁ ହାତ ଉପରକୁ ଦେଖି ହାତକୁ 3 ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ସୌମ୍ୟ ହସ୍ତ, ରଜ ହସ୍ତ, ତମ ହସ୍ତ। ଏହି ତିନୋଟିକୁ ଦୃଷ୍ଟିରେ ରଖି ହାତ ଦେଖାଯାଏ। ଏହା ବ୍ୟତୀତ ଗ୍ରହକୁ ଆଧାର କରି ହାତକୁ ବିଭିନ୍ନ ବିଭାଗରେ ମଧ୍ୟ ଭାଗ କରାଯାଇଛି। ଗୋଟିଏ ହେଲା ଗୁରୁ ପ୍ରଧାନ ହସ୍ତ, ଗୋଟା ଶନି ପ୍ରଧାନ ହାତ, ଗୋଟା ବୁଧ ପ୍ରଧାନ ହାତ, ଗୋଟା ଚନ୍ଦ୍ର ପ୍ରଧାନ ହାତ, ଗୋଟେ ଶୁକ୍ର ପ୍ରଧାନ ହାତ, ସୂର୍ଯ୍ୟ ପ୍ରଧାନ ହାତ। ଏସବୁ ଗ୍ରହକୁ ନେଇ ପୁଣି 5 ଭାଗରେ ବିଭକ୍ତ କରାଯାଇଛି। ଏହା ହେଉଛି ଆମ ଭାରତୀୟମାନଙ୍କର ତତ୍ତ୍ୱ। ପାଶ୍ଚାତ୍ୟ ଦେଶରେ ଏହାକୁ 7 ଭାଗରେ ବିଭକ୍ତ କରାଯାଇଛି। ଗୋଟା ହେଲା ବର୍ଗାକାର ହାତ, ଦ୍ୱିତୀୟଟି ପ୍ରାରମ୍ଭିକ ହାତ, ତୃତୀୟଟି କଳାତ୍ମକ ହାତ, 4ରେ ମିଶ୍ରିତ ହାତ, 5ରେ ଆୟତାକାର ହସ୍ତ, କୌଣିକ ହସ୍ତ। ଏସବୁ ଭୌତିକ ଦୃଷ୍ଟିରୁ ଦେଖିଲେ ଏହା ପୂର୍ଣ୍ଣ ରୂପେ ଫଳ ପ୍ରଦାନ କରିନଥାଏ, କିଛି ମାତ୍ରାରେ ଫଳ ଦେଇଥାଏ। ପାଶ୍ଚାତ୍ୟ ଦେଶ ଅନୁସାରେ ଦେଖିବାକୁ ଗଲେ ସବୁଠାରୁ ଉଚ୍ଚରେ ଯେଉଁ ହାତ ରହିଲା ସେ ହେଉଛି ବର୍ଗାକାର ହାତ। ହାତର ଆକାର, ଆଙ୍ଗୁଠି, ନଖ ଏସବୁ ବର୍ଗାକାର ହୋଇଥିଲେ ସେ ଭୋଗ୍ୟ, ଭାଗ୍ୟ ସବୁ ପାଇଥାଏ ଏବଂ ସୌଭାଗ୍ୟଶାଳୀ ହୋଇଥାଏ। ଏହି ହାତ ଭାଗ୍ୟବାନ ହାତ। ଚତୁଷ୍କୋଣ ହାତ, ଭାବ, ଚତୁର୍ଭୁଜ ହାତ, ପ୍ରାରମ୍ଭିକ ହାତ ଏମାନେ ବହୁତ ଜିଦିବାଲା ହୋଇଥାଏ। ଏହି ହାତ ବହୁତ ଛୋଟ ହାତ ହୋଇଥାଏ। ଭଲ ମନ୍ଦ ଏସବୁ ଈଶ୍ୱରଙ୍କ ଉପରେ ଛାଡ଼ି ଦେଇଥାଏ। ଯାହା କରିବେ ସେହା ହିଁ କରିକି ନେଇ ରହିବେ। ଯାହା ଚାହିଁବେ ତାହା ନିଶ୍ଚୟ ସେ କରିବେ। ଭଲ ମନ୍ଦ ବିଚାର କରିବେ ନାହିଁ କି ତାକୁ ଯେତେ କହିଲେ ବି ସେ କଥା ଶୁଣିବେ ନାହିଁ। ତାପରେ ହେଲା କଳାତ୍ମକ ହାତ। କଳାତ୍ମକ ହାତ, ଏହି ହାତ ଲମ୍ବା ହୋଇଥାଏ। ଆଙ୍ଗୁଳି ଗୁଡ଼ିକ ଲମ୍ବା, ଆଉ ସେଇ ହିସାବରେ ନଖମାନ ବି ଲମ୍ବା ହୋଇଥାଏ। ଦେଖିବାକୁ ବହୁତ ସୁନ୍ଦର ହୋଇଥାଏ। ଏମାନେ ମାନସିକ କଳାକାର ହୋଇଥାଏ। ଭଲ ଚିତ୍ର ଆଙ୍କିବା, ଏମାନେ ଫିଲୋସଫର ବି ହୋଇଥାନ୍ତି। ତାପରେ ହେଲା ମିଶ୍ରିତ ହାତ। ଏହି ହାତ ହେଉଛି କଳିଯୁଗ ହାତ। ପାଶ୍ଚାତ୍ୟମାନେ ହାତକୁ 7 ଭାଗରେ ବିଭକ୍ତ କରିଛନ୍ତି। ଏହି 7 ପ୍ରକାରରେ ମିଶିଥିବାରୁ ଏହାକୁ ମିଶ୍ରିତ ହାତ କୁହାଯାଏ। ହାତ ଆଙ୍ଗୁଠି କିଏ ବର୍ଗାକାର ତ, ଅନ୍ୟ ଆଙ୍ଗୁଠି ଦେଖିଲେ ଆୟତାକାର, କିଏ କୌଣିକ ପ୍ରକାର। ହାତରେ ମଧ୍ୟରେ କେତେକ ହାତରେ 3 ପ୍ରକାର ଲକ୍ଷଣ ଥାଏ ଏବଂ କେତେକ ହାତରେ 4 ପ୍ରକାର ଲକ୍ଷଣ ଥାଏ। ଏମାନେ ସବୁ କ୍ଷେତ୍ରରେ ଧୁରନ୍ଧର ଥାନ୍ତି। ଏମାନେ କିନ୍ତୁ ଜ୍ଞାନ ଆଉ ଶକ୍ତି ଫୂର୍ତ୍ତିରେ କମ୍ ଥାନ୍ତି। ଏହା ବ୍ୟତୀତ ଆମ ଭାରତୀୟମାନେ ଭୌତିକ ଦୃଷ୍ଟିକୋଣରୁ ତତ୍ତ୍ୱର ଆଧାରର ଦୃଷ୍ଟିର ଗ୍ରହକୁ ଦୃଷ୍ଟିରେ ରଖି ହାତର ବିଚାର କରିଥାନ୍ତି। ପାଶ୍ଚାତ୍ୟ ଲୋକମାନେ ମାନସିକ ହାତ। ଏହା ବ୍ୟତୀତ ହାତକୁ ଦେଖିଲେ କେତେକ ହାତ ଅଛି ଆଙ୍ଗୁଠି ଗୁଡ଼ିକ ମୋଟା, ଟାଣୁଆ, ଖାବଡ଼ା ଦେଖାଯାଏ। ଏମାନଙ୍କୁ ଯେତେ କହିଲେ ସେମାନେ କାହାରି କଥା ଶୁଣନ୍ତି ନାହିଁ। ଯାହା ଚାହାନ୍ତି ତାହା କରିକି ଏହି ହାତକୁ ମୂର୍ଖ ହାତ କୁହାଯାଏ। ଏମାନଙ୍କୁ ଯେତେ ବୁଝିବେ କିନ୍ତୁ ଯାହା କରିବା କଥା ସେୟା କରିକି ରହିବେ।
ହାତ ଦୃଷ୍ଟିରୁ ହଉ ହାତକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ସୌଭାଗ୍ୟ ହାତ ଓ ଦୁର୍ଭାଗ୍ୟ ହାତ। ସୌଭାଗ୍ୟ ହାତ, ଏହି ହାତ ଦେଖିବାକୁ ବହୁତ ସୁନ୍ଦର ହୋଇଥାଏ। ଏହାର ରେଖା ଗୁଡ଼ିକ ବି ଭଲ ଥାନ୍ତି। ଯେଉଁ ହାତକୁ ଧରିଲେ ନରମ ଲାଗିବ ଏବଂ ହାତର ତଳ ଭାଗ ଗୋଲାପୀ ଅର୍ଥାତ୍ ପଦ୍ମ ଫୁଲର ପାଖୁଡ଼ା ଭଳି ଦେଖାଯାଉଥିବ, ହାତକୁ ଚିପିଲେ ସ୍ପଞ୍ଜ ପରି ହାତକୁ ଲାଗୁଥିବ, ସେହି ହାତ ବହୁତ ସୌଭାଗ୍ୟଶାଳୀ ହାତ। ମାତ୍ର ବିପରୀତ ଦେଖିଲେ ଯେଉଁ ହାତ ଧରିଲେ ହାତ ଟାଣୁଆ କୁରୁର ଏବଂ ସେ ହାତ ଦୁର୍ଭାଗ୍ୟ ହାତ। ଏ ହାତର ରେଖା ସବୁବେଳେ ଭଲ ଅବସ୍ଥାରେ ନଥାନ୍ତି, ଯଦି ବା ଥାଏ ସେ ରେଖା ଏତେ ଫଳ ଦେଇନଥାଏ। ଚର୍ମକୁ ଦୃଷ୍ଟିରେ ରଖି ସୌଭାଗ୍ୟଶାଳୀ କି ଦୁର୍ଭାଗ୍ୟଶାଳୀ ଜଣାପଡ଼ିଥାଏ। କିନ୍ତୁ ଯେଉଁମାନେ ସୌଭାଗ୍ୟ ହାତ ସେମାନଙ୍କର ହାତ ଚର୍ମ ଗୋଲାପୀ ରଙ୍ଗ ଗୌରବର୍ଣ୍ଣ, ସେମାନଙ୍କ ହାତ ଉପରେ ମୋଟରୁ ରୁମ ନଥାଏ, ହାତର ଏପରି ହେଲା ସୌଭାଗ୍ୟ ହାତ। ଯେ ଦୁର୍ଭାଗ୍ୟ ହାତ ଚର୍ମ ଶୁଷ୍କ ଥାଏ, ଟାଣୁଆ ଥାଏ।